ଭୋଜି ଭାତ ହେଲା କାଳ। ଭୋଟ ଦେବା ପୂର୍ବରୁ ଚାରିଗଲା ଭୋଟରଙ୍କ ଜୀବନ। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଗାଁରେ ହୋଇଥିଲା ମଦମାଂସର ଭୋଜି। ଭୋଜି ଖାଇ ସମସ୍ତେ ଘରକୁ ଫେରିଲେ, ମାତ୍ର ବିଧିର ବିଧାନ ଥିଲା ବିଚିତ୍ର। ଏହି ଭୋଜି ଯେ ରଞ୍ଜିତଙ୍କ ପାଇଁ ଶେଷ ଭୋଜି ହେବ ତାହା ଜଣା ନଥିଲା। ଭୋଜି ଭାତ ଦେଇଥିଲେ ଗାଁରେ ଭୋଟ ସକାଶରେ, ଭୋଟ ସକାଶରେ ଭୋଜି ଭାତ ଦେଲା। ସେ ଘରେ ଖାଇନି, ମଦ ଫଦ ପିଇକି ଆସିକି ଘରେ ଭାତ ଖାଇକି ମରିଯାଇଛି। ଅଭାବ ଲୋକ କ'ଣ କରିବ, କ'ଣ ଆଉ କରିବା, ଯାହା ଥିବ ଭାଗ୍ୟରେ ତାହା ହବ ଆଉ କ'ଣ କରିବ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ପଞ୍ଚାୟତର ଲୁଣିମାଠିଆ ସବରପଡ଼ା ଗାଁରେ। ଗ୍ରାମର ରଞ୍ଜିତ ମାଝୀ ଗତକାଲି ବିଳମ୍ବିତ ରାତିରେ ଗାଁରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଆୟୋଜିତ ହୋଇଥିବା ମଦମାଂସ ଭୋଜି ଖାଇ ଘରକୁ ଫେରିଥିଲେ ବୋଲି ପତ୍ନୀ ଅଭିଯୋଗ କରିଛନ୍ତି। ମାତ୍ର ବିଳମ୍ବିତ ରାତିରେ ସ୍ୱାମୀର ଯନ୍ତ୍ରଣା ହେବାରୁ ପଡ଼ୋଶୀମାନଙ୍କୁ ଡାକି ମେଡିକାଲ ନେବା ପୂର୍ବରୁ ଘଟଣାସ୍ଥଳରେ ଉଡ଼ିଗଲା ପ୍ରାଣବାୟୁ। ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।